Hello friends, welcome to our channel. ଆପଣମାନେ ଜାଣିଥିବେ ଯେ ଯେତେ ଜୋରରେ ଖରା ହେଉଛି, ମଣିଷମାନେ ଘରୁ ବାହାରି ପାରୁନାହାନ୍ତି। ଏହି ସମୟରେ ସ୍କୁଲ କଲେଜର ପାଠପଢ଼ା ଚାଲୁ ରହିଛି। ତେଣୁ ସରକାର ଆସନ୍ତାକାଲି ନିଷ୍ପତ୍ତି ନେଇଥିଲେ ଯେ ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ। ତା'ପରେ ପରେ ଆମର ଯେଉଁ ରହିଲେ ଉଚ୍ଚଶିକ୍ଷା ବିଭାଗ, ସେ ନିଷ୍ପତ୍ତି ନେଇଛନ୍ତି କି କାଲିଠାରୁ ମେ 2 ପର୍ଯ୍ୟନ୍ତ ସମସ୍ତ କଲେଜ ବନ୍ଦ ରହିବ। ଆପଣ ଯଦି ଜାଣିନଥିବେ, ଜାଣନ୍ତୁ, ଆସନ୍ତା କାଲିଠାରୁ ମେ 2 ତାରିଖ ପର୍ଯ୍ୟନ୍ତ ସମସ୍ତ କଲେଜ ବନ୍ଦ ରହିବ। ହଁ, ଯେଉଁ +2 ପରୀକ୍ଷା ହେବାର ଥିଲା, ସେ ପରୀକ୍ଷା ଗୁଡ଼ିକ ସବୁ ହେବ। ମେଟ୍ରିକ୍ ପରୀକ୍ଷା ବି ହେବ, +2 ପରୀକ୍ଷା ବି ହେବ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଉଚ୍ଚଶିକ୍ଷା ବିଭାଗଙ୍କର ଏଇଟା ଟ୍ୱିଟ୍ କରିଥିଲେ: "In view of the prevailing heat wave condition in Odisha, classroom teaching UG and PG in all HEIs coming under HED shall remain suspended from 27th April 2022 to 02 May 2022" ପର୍ଯ୍ୟନ୍ତ ଛୁଟି ରହିବ। ବହୁତ ଜୋରରେ ଖରା ହେଉଥିବାରୁ ଗଣଶିକ୍ଷା ବିଭାଗ ଆଉ ଉଚ୍ଚଶିକ୍ଷା ବିଭାଗ ଏହିସବୁ ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ଯେତେବେଳେ ଖରାକୁ ଯିବେ, ମୁଁ ଭାବୁଛି ଆପଣ ବେଶୀ ସମୟ ପାଇଁ ଖରାରେ ରୁହନ୍ତୁନି। ଆପଣ ଯଦି ଯିବେ, ଛତା ଆଉ ଟୋପି, ପାଣି ବୋତଲ ଫାଣି ବୋତଲ ନେଇକି ଯିବେ ଆଉ ଓଆରଏସ୍ ଫୋଆରଏସ୍ ପାଣି ରଖିଥିବେ, ଗ୍ଲୁକୋଜ୍ ଫ୍ଲୁକୋଜ୍ ପାଣି ରଖିଥିବେ। ଯଦି କିଛି ହେଲା, ଆପଣ ଗୋଟେ ଛାଇ ଜାଗାରେ ବସିଯିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କର।